ପ୍ରଥମେ ପରିବାକୁ କାଟିକି ରଖନ୍ତୁ। ଆମେ ତରକାରୀ ପାଇଁ ଆଳୁ, କଖାରୁ, ଟମାଟୋ କାଟିକି ଆଗରୁ ରଖିଦେବା। ତାପରେ ପ୍ରେସର୍ କୁକର୍ରେ ତେଲ, ସୋରିଷ ତେଲ ପକାନ୍ତୁ। ସେଥିରେ ଟମାଟୋ ପକାନ୍ତୁ। ତାପରେ ପ୍ରେସର୍ କୁକର୍ରେ ସୋରିଷ ତେଲ ପକାନ୍ତୁ, ସେଥିରେ ଟମାଟୋ, ତାପରେ ଆମେ କାଟିଥିବା ପରିବାକୁ ପକାନ୍ତୁ। ତାପରେ ପରିବାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିଶାନ୍ତୁ। ଏଥର ଆମର ପ୍ରସ୍ତୁତ ହୋଇଗଲା ବୁଟ ଡାଲି କଖାରୁ ତରକାରୀ।